କରୋନା ମହାମାରୀ ପାଇଁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆୟୋଜନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା 26 ତାରିଖରେ ରଥକାମ ଆରମ୍ଭ ହେବାକୁ ଥିବାବେଳେ ଜୁନ୍‌ରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା। ତେବେ କରୋନା ସଂକ୍ରମଣର ଭୟ ସବୁଆଡ଼େ ଛାଇ ହୋଇ ରହିଥିବାରୁ ଶ୍ରଦ୍ଧାଳୁଙ୍କ ସମାଗମ ଉପରେ ରୋକ୍ ଲାଗିବା ନେଇ ଆଶଙ୍କା ରହିଛି। ଏବେ ଲକ୍‌ଡାଉନ୍‌ରେ ରଥକାମ କିପରି ଆରମ୍ଭ ହେବ ତାକୁ ନେଇ ସମସ୍ତେ ଆଶଙ୍କାରେ ଅଛନ୍ତି। ଆସନ୍ତା 26 ତାରିଖ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଏପ୍ରିଲ 30 ଯାଏଁ ଲକ୍‌ଡାଉନ୍ ଜାରି ରହିବା କାରଣରୁ କିପରି ରଥକାର୍ଯ୍ୟ ଏବେ ଆରମ୍ଭ ହେବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସାମାଜିକ ଦୂରତା ବଜାୟ ରଖି 150ରୁ ଅଧିକ ବିଶ୍ୱକର୍ମା ସେବାୟତ କିପରି ରଥ ଅନୁକୂଳ କରିବେ ତାହା ସମସ୍ତଙ୍କୁ ଏବେ ଦ୍ୱନ୍ଦ୍ୱରେ ପକାଇଛି। ଆସନ୍ତା ମାସ ଜୁନ୍ 5ରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, 21ରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ଜୁନ୍ 23ରେ ରଥଯାତ୍ରା। ରଥଯାତ୍ରା ପାଇଁ 2 ମାସ ସମୟ ରହିଥିଲେ ମଧ୍ୟ ପ୍ରସ୍ତୁତି ବାଧାପ୍ରାପ୍ତ ହେବା ନିଶ୍ଚିତ। ରଥଯାତ୍ରା ପୂର୍ବରୁ ରଥ ଦଉଡ଼ି ନିର୍ମାଣ, ରଥକନା ପ୍ରସ୍ତୁତି, ଚନ୍ଦନ କସ୍ତୁରୀ ସଂଗ୍ରହ, ଗୁଣ୍ଡିଚାଘର ପ୍ରସ୍ତୁତି ଅନେକ ଆନୁଷ୍ଠାନିକ କାର୍ଯ୍ୟ କରାଯାଇଥାଏ। ତେବେ ସମସ୍ତ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଥିବା ବେଳେ ମହାପ୍ରଭୁଙ୍କ ରଥଯାତ୍ରା ନୀତି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥଯାତ୍ରା ମଧ୍ୟ ବନ୍ଦ ହେଲା। ଏପରି ସଙ୍କଟ ସ୍ଥିତିରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ରାଜ୍ୟ ସରକାର କିଛି ବଡ଼ ପଦକ୍ଷେପ ନେବେ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ଚାପ 21 ଦିନ କିପରି କରାଯିବ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କିପରି ହେବ ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।